हेलो एवरीवन, पुणि थरे तुमको रंजन सर यूट्यूब चैनल को स्वागत। सो पिलाए तुम दशम श्रेणी जो तृतीय पद्यटी रही से हूँ राघव लंका यात्रा अनुकूल, जोटा को आम बर्तमान ये भिडियो पढ़ापाई जाऊँगी। या पूर्व आज जो दुटा पद्य था अलरेडी आम पढ़ी सारी, तार क्वेश्चन आंसर कर सारी। तो ये भिडियो आम राघव लंका यात्रा अनुकूल को डिटेल पढ़ा, जो डिफिकल्ट वर्ड गुड़ाक रार मिनिंग तुमको कहबी। तो समस्ते नोट खाता नहीं कि रखि था, जितेबले भी तुमको तार मीनिंग डिफिकल्ट वर्ड रही से नोट कर नब। ठीक अच्छे, ता सहित जो देखिए पद्यटी पद्यटी को मुझे सरल भाषा तुमको बुझापाई जा, तो कौन सी जगार भी वीडियो को मिस करनी, स्किप करनी, वीडियो को लास्ट टाइम देख, निश्चित भाव तुमने क्लीयर हो पाठटी आई तुमको पढ़ापाई पड़े। ठीक अच्छे, तेल स्टार्ट करवा पूर्व चैनल जदि नुआ अच तेल सब्सक्राइब कर नब, तक बेल नोटिकेसन अन करके अल्रे क्लिक कर नब। प्रथम आम देखा राघव लंका यात्रा अनुकूल यटा को लिखिंट किए, ये हूँ कवि सम्राट उपेन्द्र भंज यार पद्यटी को रचना करते हैं यार कवि, जी सप्तश शताब्दी जन्मग्रहण करते अष्टश शताब्दी मृत्यु होता कवि सम्राट उपेन्द्र भंजर। ठीक अच्छे, तो प्रथम जो राघव लंका यात्रा अनुकूल देखिए यार टाइटल आम टे ध्यान पकईवा, आमको जना पड़ राघव कहले किए राम लंका यात्रा अनुकूल, लंका को जो यात्रार अनुकूल करते यात्रा करुते से ही समय घटना को ये वर्णना कराई। आउ उपेन्द्र भंज तर जो कावित्य चातुरी ये देखते आम अलंकारिक कवि कहू, तो से अलंकार को ये प्रयोग करके बहुत सुंदर भाव कविता लिखिं। प्रथम आम विषय टी जाना कवि परिचय, तापर आम पाठ उपरको जी। ठीक अच्छे, तेल ओडिया साहित्य बलिष्ठ कवित्व उपेन्द्र भंज कवि सम्राट भाव परिचित, उपेन्द्र भंज को कवि सम्राट बोली कहुए ना कि उपाधि दिया। से सप्तश शताब्दी शेष पर्याय भंजनगर अनीति दूर से अवस्थित घुमुसर राजवंश जन्मग्रहण करते। तुमको बहुत थर क्वेश्चन आसे एग्जाम बीट क्वेश्चन जे कवि सम्राट उपेन्द्र भंज क्यों राजवंश जन्मग्रहण करते, तो ये हूँ घुमुसर राजवंश कौटी जन्मग्रहण करते ना भंजनगर रु अनीति दूर से। ठीक अच्छे, घुमुसर राजवंश से जन्मग्रहण करते उपेन्द्र भंज राम तारक मंत्र जप करी कवित्व लाभ करते। यहाँ क्वेश्चन आसो जो उपेन्द्र भंज क्यों मंत्र जप करी कवित्व लाभ करते, तो राम तारक मंत्र जप करी। ठीक अच्छे, तापर कोटि ब्रह्मांड सुंदरी लावण्यवती वैदेश विलास रसिक हारावली प्रेम सुधानिधि सुभद्रा परिणय कला कौतुक छांदभूषण आदि काव्य रसपंचक भली गीतात्मक अलंकारिक कृति आ गीता विधान नामक पद्यात्मक शब्दकोश उपेन्द्र भंज अलंकार मनस्क पांडित्य एवं कवि ख्यातिर कालजयी कृति, तो सब गुड़ाक लेखा अच्छे मानते बड़ बड़ काव्य गुड़ाक भितर कोटि ब्रह्मांड सुंदरी लावण्यवती वैदेश विलास रसिक हारावली प्रेम सुधानिधि सुभद्रा परिणय कला कौतुक छांदभूषण ये सब गुड़ाक बड़ बड़ गोटे काव्य। ठीक अच्छे, आउ गीतात्मक अलंकारिक कृति हूँ रसपंचक मन रखी तुमको क्वेश्चन आसो। ठीक अच्छे, तापर गीता विधान नामक से पद्यात्मक शब्दकोश लिखिं, तो एगुड़ा द्वारा कौन जना पड़ी ना सी अलंकार जो अलंकार मनस्क पांडित्य सी अर्जन करते कवि खातिर से गोटे कालजयी कृति गुड़ाक सब एरा रखिकी जाइंटर रचित चौपदी और चौतीसा ओडिया गीति कविता धारे अपरूप सृष्टि रूपे बेचित होती सी गोटे रचना करते चौपदी आ चौतीसा, तो सहीटा कि गीति कविता धारे सी गोटे नुआ गोटे कौन अपरूप सृष्टि करपर राघव लंका यात्रा अनुकूल कवि वैदेश विलास काव्यर चालीस छांदुर आनीत। आम टे पूर्व पढ़ले वैदेश विलास से काव्य लिखिं, से वैदेश विलास हूँ कौन ना बावन छांद विशिष्ट वैदेश विलास, से चालीस नंबर छांदर ये जो राघव लंका यात्रा अनुकूल कविता अणा जा। ठीक अच्छे, ये भी क्वेश्चन आसो सरलार्थ लिखला बेल भी यह यूज तुमने कर राम काव्य वैदेश विलास बावन छांद विशिष्ट रचना। एवं मुझे कहली जो बावन टी छांद रही से वैदेश विलास हूँ गोटे राम काव्य। ठीक अच्छे, ए प्रत्येक पद ब आद्य वर्ण नियम रचित, ब आद्य वर्ण नियम मान बु ही आरंभ हो प्रत्येक पद बु ये तुमको तीन टा पद शो कर देख बढ़ला विचारा बुड़गला, तो बु ही आरंभ हो आद्य वर्ण कह कौन आरंभ लंकार रावण द्वारा अपहृता सीता उद्धार करने रामचंद्र समुद्र रे सेतु बांधिया बेलर कथा यही कवित वर्णित। यो कवित कौन वर्णना कराई ना जिते बड़े लंकार लंकार रावण कौन कला ना सीता अपहरण करके नहींगला, सीता उद्धार करने रामचंद्र कौन कर
ନା ପଠେଇଛନ୍ତି କାହାକୁ, ହନୁମାନଙ୍କୁ ପଠେଇଛନ୍ତି ସୀତାଙ୍କୁ ଠାବ କରିବା ପାଇଁ। ହନୁମାନ ଯେତେବେଳେ ସମୁଦ୍ର ପହଁରିକି ଆସିଲେ ଆଉ ସୀତାଙ୍କୁ ଠାବ କରିକି ଆସିଲେ, ସେହି ସମୟରେ ରାମଚନ୍ଦ୍ର ଅଗ୍ରସର ହୋଇଛନ୍ତି ଯିବା ପାଇଁ ଲଙ୍କାକୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଆଉ ତା ବାଟରେ ଆସିଯାଇଛି କି ସମୁଦ୍ର ଆସିଛି ସେଇ ବାଟରେ, ଆଉ ସମୁଦ୍ର ଯେହେତୁ ଆସିଛି ସେ ସମୁଦ୍ରରେ ସେତୁ ବାନ୍ଧିକି ଯିବା ପାଇଁ ସେ ମାନେ ଯୋଜନା କରିଥିଲେ। ସେଇ କଥାଟାକୁ ଏଠି କବି ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଆଉ ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ ଆଉ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ଏହି କବିତାରେ ଲକ୍ଷଣୀୟ ବିଶିଷ୍ଟ। ମାନେ ଏଠି ଅଳଙ୍କାର ଗୁଡ଼ାକ ବହୁତ ସୁନ୍ଦର ଭାବେ ସିଏ ପ୍ରୟୋଗ କରିଛନ୍ତି, ଶବ୍ଦ ସଂଯୋଜନର କୌଶଳ ଏଠି ତାଙ୍କର ଜଣାପଡ଼ୁଛି, ଆଉ ସମାଜ ପ୍ରତି ଯେଉଁ ନୀତିନିଷ୍ଠ ବାର୍ତ୍ତା ସିଏ ଏଇ କବିତା ମାଧ୍ୟମରେ ଦେଇଛନ୍ତି ସେଇଟା ଆମକୁ ସ୍ପଷ୍ଟ ଭାବେ ବାରି ହେବ। ଠିକ୍ ଅଛି, ତାହେଲେ ଯିବା ବର୍ତ୍ତମାନ କବିତା ଉପରକୁ କ'ଣ ରହିଛି ଦେଖିବା। ତ ପ୍ରଥମେ କବିତାଟି କେଉଁ ରାଗରେ ରଚିତ, ନା ଆଶାବରୀ ରାଗରେ ରଚିତ, ଇଏ ବି ବିଟ୍ କ୍ୱେଶ୍ଚିନ୍ ଆସିବ। କବିତାଟି କେଉଁ ରାଗରେ ରଚିତ ହୋଇଛି, ନା ଆଶାବରୀ ରାଗରେ ରଚିତ ହୋଇଛି। ତ ପ୍ରଥମ ପଦ ପଢ଼ିବା, ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦ୍ ନଦୀ ସେ ଜଳ ଫି ଫି କୃତ କରିଛି। ଭଲସେ ବୁଝିବାକୁ ଚେଷ୍ଟା କର, ଯାହା ବି କହୁଛି ତାକୁ ନୋଟ୍ କର। ପ୍ରଥମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଭିତରେ କ'ଣ ଅଛି କୁହ। ବଢ଼ିଲା ରାଘବ କହିଲେ କ'ଣ, ରାମଚନ୍ଦ୍ର। ଟିକେ ଆଶା କହିଲେ ଯେଉଁଟାକି ପାଇବାର ଇଚ୍ଛା, ପ୍ରାପ୍ତିରେ, ପ୍ରାପ୍ତିରେ ଅର୍ଥାତ୍ ପ୍ରାପ୍ତି କରିବା ପାଇଁ ମାନେ ପାଇବା ପାଇଁ। ଠିକ୍ ଅଛି, ବିଚାରିଲେ ଅର୍ଥାତ୍ ବିଚାର କଲେ, ସିନ୍ଧୁ କହିଲେ ଜାଣିଥିବ ସମୁଦ୍ର ନା କି, ଯିବା ପର୍ବତରେ ଯେ, ପର୍ବତ କହିଲେ ଏଠି କ'ଣ ହେବ ନା ବଡ଼ ବଡ଼ ପଥର ଗୁଡ଼ିକୁ ଏଠି ପର୍ବତ ସଦୃଶ କୁହାଯାଇଛି। ବୁଡ଼ିଗଲା ପକାଇଲେ କପି ଯେତେଗିରି, କପି କହିଲେ ଏଠି କ'ଣ ଜାଣିନଥିବ, କପି କହିଲେ ହେଉଛି ମାଙ୍କଡ଼ ମାନେ ବା ଯେଉଁ ହନୁଦଳ, ଠିକ୍ ଅଛି, ତାକୁ କପି କୁହାଯାଏ। ଗିରି କହିଲେ ସେଇ ପାହାଡ଼ର ଯେଉଁ ଶିଳା ଗୁଡ଼ିକ, ବଡ଼ ବଡ଼ ପଥର ଗୁଡ଼ିକୁ ଆମେ କହିବା ଗିରି। ବୁଦ୍ବୁଦ୍ ନଦୀ ସେ ବୁଦ୍ବୁଦ୍ କହିଲେ ହେଉଛି ପାଣି ଫୋଟକା, ଫି ଫି କୃତ କରି କହିଲେ ହେଉଛି କ'ଣ ନା ଫି ଫି ଆବାଜ କରିକି। ଠିକ୍ ଅଛି, ତାହେଲେ ବର୍ତ୍ତମାନ କ୍ଲିଅରଲି ବୁଝିବା, ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ, ସୀତାଙ୍କୁ ପ୍ରାପ୍ତ କରିବା ପାଇଁ, ସୀତାକୁ ପାଇବା ପାଇଁ ରାଘବଙ୍କର ଆଶା ମନରେ ବଳିଛି। ଯେତେବେଳେ ସେ ଜାଣିଛନ୍ତି ଯେ ସୀତା ଲଙ୍କାପୁରୀରେ ଅଛନ୍ତି, ସେ ବିଚାରିଲେ, ସେ ବିଚାର କଲେ ଯେ ସିନ୍ଧୁ ଅର୍ଥାତ୍ ସମୁଦ୍ରକୁ ପୋତିକି ସେ କେଉଁଥିରେ, ନା ବଡ଼ ବଡ଼ ପଥରରେ ପକାଇକି ସମୁଦ୍ରକୁ ପୋତିକି ଯିବେ ସୀତାଙ୍କୁ ଆଣିବା ପାଇଁ। ବୁଡ଼ିଗଲା ପକାଇଲେ କପି ଯେତେଗିରି, କପି ଅର୍ଥାତ୍ ଯେଉଁ ବାନର ଦଳ ଯାଇଥିଲେ, ସେ ବାନର ଦଳ ଯେତେ ପଥର ଆଣିକି ପକାଇଲେ ସବୁଗୁଡ଼ାକ ବୁଡ଼ି ଯାଉଥିଲା। କେମିତି ବୁଡ଼ି ଯାଉଥିଲା ନା, ବୁଦ୍ବୁଦ୍ ନଦୀ ସେ ଜଳ ଫି ଫି କୃତ କରିଛି। ବୁଦ୍ବୁଦ୍ କହିଲେ ଯେଉଁ ପାଣି ଫୋଟକା ଭଳିଆ, ଯେତିକି ପଥର ପକାଉଥିଲେ ସବୁ ପାଣି ଫୋଟକା ଭଳିଆ ଫୋଟକା ବାହାରିକି ସବୁ ବୁଡ଼ି ଯାଉଥିଲା। ଆଉ ପାଣିଟା କେମିତିକା ଆବାଜ କରିକି ବୁଡ଼େଇ ଦେଉଥିଲା ପଥରକୁ, ନା ଫି ଫି ଆବାଜ କରିକି ସେ ବୁଡ଼େଇ ଦେଉଥିଲା ସବୁଗୁଡ଼ାକ ପଥରକୁ। ବୁଝିପାରିଲ? ତ ରାଘବ ଜାଣିଛନ୍ତି ସୀତା ଠାବ ହୋଇଛନ୍ତି, ତାପରେ ସୀତାଙ୍କୁ ପାଇବା ପାଇଁ ରାଘବଙ୍କ ମନରେ ଆଶା ଉଜ୍ଜୀବିତ ହୋଇଛି। ସିଏ ବିଚାର କରିଛନ୍ତି ଯେ ଯେଉଁ ବଡ଼ ବିଶାଳକାୟ ସମୁଦ୍ରକୁ ଆମେ ପର୍ବତରେ ପୋତିକି ଯିବା, ଅର୍ଥାତ୍ ପଥର ପକାଇକି ସେତୁ ବାନ୍ଧିକି ଯିବା। ତ ଯେତେବେଳେ କପି ଅର୍ଥାତ୍ ବାନର ସେନା କ'ଣ କରିଛନ୍ତି ନା, ପଥର ପକାଇଛନ୍ତି ସମୁଦ୍ର ଉପରେ, ସବୁଗୁଡ଼ାକ ପଥର କ'ଣ ହେଇଛି, ଫି ଫି ଆବାଜ କରିକି ଜଳ ପାଣି ଫୋଟକା ଭଳିଆ ସବୁଗୁଡ଼ାକୁ ବୁଡ଼େଇ ଦେଇଛି। ବୁଝିଲ? ନେକ୍ସଟ ଥିବା, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶଶିର, ବରଗିଲା ଶେଷୁକ ସାରଣ କରିଚାର ଯେ। ଦେଖ ଏଠି କ'ଣ କହୁଛି, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ବିସ୍ମୟ ନିଶ୍ୱାସ କହିଲେ କ'ଣ ରେ, ନା ତମେ ଦେଖିଥିବ ଯଦି କିଛି ଗୋଟେ ହଠାତ୍ ଘଟିଗଲା ବା ତମେ କେଉଁଠୁ କାମ କରିକି ଆସିଛ, ତାହେଲେ ସେଠି କ'ଣ ହାଲକା ହେଇକି ତମେ ଗୋଟେ ନିଶ୍ୱାସ ଛାଡ଼। ଠିକ୍ ଅଛି, ତ ବିସ୍ମୟ ହେଇକି ଗୋଟେ ନିଶ୍ୱାସ ଛାଡ଼ିବାକୁ ବିସ୍ମୟ ନିଶ୍ୱାସ ତେଜି କହିଲେ ଛାଡ଼ିବା। କ'ଣ ପାଇଁ ନା, ବରୁଣ ପ୍ରସନ୍ନେ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ବରୁଣ କହିଲେ ହେଉଛନ୍ତି ଜଳାଧିପତି, ଅର୍ଥାତ୍ ଜଳର ଯିଏ ଅଧିପତି ମାନେ ସମୁଦ୍ରର ଦେବତା ହେଉଛନ୍ତି କିଏ ନା ବରୁଣ, ତାଙ୍କୁ ପ୍ରସନ୍ନ କରିବା ପାଇଁ। ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ବିନାଶନରେ କହିଲେ ଏଠି କ'ଣ ନା, ବିନା ଆସନରେ ଅର୍ଥାତ୍ ଅନାହାରରେ ବା କିଛି ନ ଖାଇ ନ ପିଇକି, ଠିକ୍ ଅଛି, ଉପାସରେ, ଭୋକ ଉପାସରେ ଶୟନ କଲେ ସେ ଦର୍ଭ ଶୟନେ ଯେ, ଶୟନ କଲେ ଶୋଇବା। ଦର୍ଭ ଶୟନ କହିଲେ ହେଉଛି କୁଶ ବା ଘାସ ଉପରେ ଶୋଇବାକୁ ଦର୍ଭ ଶୟନ ବୋଲି କୁହାଯାଏ। ଠିକ୍ ଅଛି, ତ ବିନା ଆସନରେ ସେ କ'ଣ କଲେ ନା, ଦର୍ଭ ଶୟନ କଲେ, ଅର୍ଥାତ୍ ରାମଚନ୍ଦ୍ର କ'ଣ କଲେ, ଦେଖିଲେ ଯେ ସବୁଗୁଡ଼ାକ ପଥର ବୁଡ଼ି ଯାଉଛି ପାଣିରେ, ତ ସେ କ'ଣ କଲେ ନା, ବରୁଣ ଯିଏକି ଜଳର ଅଧିପତି ବା ଜଳର ଦେବତା ଅଟନ୍ତି, ତାଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ସେ କ'ଣ କଲେ ନା, ବିନା ଆସନରେ ଅର୍ଥାତ୍ ଭୋକ ଉପାସରେ ଅନାହାରରେ ସେ ଶୋଇଲେ, କେଉଁଠି ନା, ଘାସ ଉପରେ ବା କୁଶ ଉପରେ ସିଏ
ଶୟନ କଲେ। ବୁଝାପଡ଼ିଲା? ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶଶିର। ବୁଦ୍ଧେ କହିଲେ ଏଠି ହେଉଛି ପଣ୍ଡିତ ମାନେ। ତ ଏଠି କବି କହୁଛନ୍ତି, ହେ ପଣ୍ଡିତ ମାନେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶଶିର। ଏଇଟା ତ ଗଲା ଆମ ରାମଚନ୍ଦ୍ରଙ୍କ କଥା, ଅନ୍ୟ ପ୍ରସଙ୍ଗକୁ ଅର୍ଥାତ୍ ଅନ୍ୟ ଆଡ଼େ ଯେଉଁ ଆରପଟରେ କ'ଣ ଘଟଣା ଘଟିଛି ସେଇ କଥାକୁ ବର୍ତ୍ତମାନ ଶୁଣ। ଦଶଶିର କହିଲେ କିଏ ନା ଆମର କିଏ କ'ଣ ରେ ଦଶଶିର ମାନେ ରାବଣ। ଠିକ ଅଛି, ତାହେଲେ ମନେ ପଡ଼ୁନି ହଠାତ୍ ନାଇଁ କି? ତ ଦଶଶିର କହିଲେ ରାବଣ। ତ ଏଠି କବି କହୁଛନ୍ତି ଯେ ହେ ପଣ୍ଡିତ ମାନେ ଏବେ ଅନ୍ୟ କଥା ଶୁଣ, ରାବଣର କଥା ଶୁଣ। ଦଶଶିର ବର ଗିଲା ସେ ଶୁକ ସାରଣ କରିଚାର ଯେ, ଅର୍ଥାତ୍ ଶୁକ ସାରଣ, ଶୁକ ସାରଣ କହିଲେ ଏଠି ରାବଣର ଦୁଇଟା ଯେଉଁ ମନ୍ତ୍ରୀ ଅଟନ୍ତି ସେମାନଙ୍କୁ ସେ କ'ଣ କଲା ନା ଶୁକ ଆଉ ସାରଣ, ଶୁକ ସାରଣକୁ ସେ ଡାକିଲା। ବରଗିଲା କହିଲେ କ'ଣ ଡାକିଲା, କ'ଣ ପାଇଁ ନା ଚାର କରିକି ଡାକିଲା। ଚାର ଅର୍ଥାତ୍ କ'ଣ ନା ମେସେଞ୍ଜର, ତମେ ଜାଣିଥିବ ଆଗକାଳରେ ସବୁ ମେସେଜ୍ ଦେବା ପାଇଁ ହେଲେ ଗୋଟେ ଲୋକ ପଠାଉଥିଲା ଅନ୍ୟ ରାଜାକୁ, ସିଏ କିଛି ରାଜାଙ୍କଠୁ ଶୁଣିକି ଯାଇଥିବ, ସିଏ ସେଇ ରାଜାଙ୍କୁ କହିବ। ତ ସେ ଚାର କରିକି କାହାକୁ ନା ଶୁକ ଆଉ ସାରଣଙ୍କୁ ଦଶଶିର ଅର୍ଥାତ୍ ରାବଣ ଡକେଇଛନ୍ତି। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପି ତାବାଣୀ ପିତା କରିଯେ। ଦେଖ ଏହାର ମିନିଂ କ'ଣ, ବହୁତ ସୁନ୍ଦର ଭାବେ ଏଠି କୁହାହେଇଛି ପିତା ପିତା, ଏହାର ଦୁଇଟା ମିନିଂ ବାହାରିବ। ତ ସେ କହୁଛନ୍ତି ଯେତେବେଳେ ରାବଣ ପଠେଇଲେ ଶୁକସାରଣକୁ, ସେତେବେଳେ ଶୁକସାରଣକୁ କହୁଛନ୍ତି ଯେ ତମେ ଯିବ ଯାଇକି ବିଭୀଷଣଙ୍କୁ କହିବ, ବିଭୀଷଣେ କହ ମାନେ ବିଭୀଷଣଙ୍କୁ କହିବ ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା କହିଲେ ହେଉଛନ୍ତି ବଡ଼ ଭାଇ। ତ ବଡ଼ ଭାଇ ହେଉଛନ୍ତି ପିତା ସରି, ପିତା କହିଲେ ହେଉଛନ୍ତି ବାପା, ବଡ଼ ଭାଇ ହେଉଛନ୍ତି କ'ଣ ନା ବାପାଙ୍କ ସମାନ। ତ ବୁଝି ନ ବୁଝି ତା ବାପା ସମାନ ଯଦି ବଡ଼ ଭାଇ କିଛି ଗୋଟେ କଥା କହିଦେଲା ତାହେଲେ ତାକୁ ବୁଝି ନ ବୁଝିକିରି କ'ଣ କରିଛ ନା କୋପି, କୋପି କହିଲେ ହେଉଛନ୍ତି କ'ଣ ନା ରାଗିକି, ରାଗିକିରି ତା ବାଣୀକୁ ତାର କଥାକୁ ରାଗିକିରି ତୁ ପିତା କରିଯାଏ, ପିତା କରି ଅର୍ଥାତ୍ କ'ଣ ନା ବାଦର ଛେକି ବା ଗଣ୍ଡଗୋଳ କରିକି ପଳେଇ ଆସିଲୁ। ଠିକ ଅଛି, ବୁଝିପାରିଲ ତ? ନେକ୍ସଟ ଦେଖ, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୁଳେ ଜନମି ଶରଣ କି କାରଣେ ଯେ। ଏହାର ମିନିଂ କ'ଣ ନା ଦେଖ, ତ ଏଠି ବିଭୂତିକୁ କହିଲେ ହେଉଛନ୍ତି ଅୟସ ଆରାମ। ଠିକ ଅଛି, ମାନେ ଯେତେବେଳେ କିଏ ବିଭୀଷଣ ଥିଲେ କେଉଁଠି ନା ଲଙ୍କାପୁରୀରେ ଥିଲେ, ସେ ବହୁତ ଅୟସ ଆରାମରେ ରହୁଥିଲେ, ରାଜଭୋଗ କରୁଥିଲେ। ତ ଏଠି ବିଭୂତିକୁ ଭୁଞ୍ଜୁଥିଲୁ, ଭୁଞ୍ଜିବା ଅର୍ଥ ହେଉଛନ୍ତି ଖାଇବା, କିନ୍ତୁ ଏଠି ଅୟସ ଆରାମ ଉପଭୋଗ କରିବାକୁ ଏଠି ଭୁଞ୍ଜିବା ବୋଲି କୁହାହେଇଛି। ତାହେଲେ ସେ କହୁଛନ୍ତି, ରାବଣ କହୁଛନ୍ତି ଶୁକସାରଣକୁ ଯେ ଯାଇକି ବିଭୀଷଣକୁ କହ ଯେ ତୁ ବଡ଼ କୂଳରେ ଜନ୍ମ ହୋଇଥିଲୁ, ବଡ଼ କୂଳେ ଜନମି ଶରଣ କି କାରଣ ଯେ, ତୁ ବଡ଼ କୂଳରେ ଜନ୍ମ ହୋଇଥିଲୁ, ଅର୍ଥାତ୍ ରାବଣର କୂଳ ହେଉଛି ବଡ଼, ଏତେ ବଡ଼ କୂଳରେ ଜନ୍ମ ହୋଇକି ତୁ ବିଭୂତିକୁ ଭୁଞ୍ଜୁଥିଲୁ ଅର୍ଥାତ୍ ଅୟସ ଆରାମକୁ ଉପଭୋଗ କରୁଥିଲୁ, ଆଉ ଏବେ କ'ଣ ପାଇଁ ଯାଇକି ବିଭୂତି ଭୂଷଣ ଠେ ଶରଣ ନେଇଛୁ। ବିଭୂତି ଭୂଷଣ କହିଲେ ଯେ ପାଉଁଶ ଦେହ ସାରା ଗୋଳେଇ ହେଇକି ଥାଏ, ତାକୁ ବିଭୂତି ଭୂଷଣ କୁହାଯାଏ। ତ ଯେହେତୁ ରାମଚନ୍ଦ୍ର ସେତେବେଳେ କ'ଣ ଗୋଟେ ବନଚାରୀର ରୂପ ନେଇଥିଲେ, ତ ତାଙ୍କୁ ଏଠି ତାଙ୍କ ଉଦ୍ଦେଶ୍ୟରେ କହିଛି ଯେ ରାମଚନ୍ଦ୍ରଙ୍କ ପାଖରେ ଶରଣ କାହିଁକି ଯାଇକି ନେଇଛୁ ବୋଲି। ଠିକ ଅଛି, ଏତେ ବଡ଼ କୂଳରେ ଜନ୍ମ ହେଇକି ରାମଚନ୍ଦ୍ରଙ୍କ ଠାରେ ଶରଣ କାହିଁକି ନେଇଛୁ। ତାପରେ ଦେଖ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ। ଏଠି କହୁଛନ୍ତି ଆଉ ଥରେ, ଏଇଟା ତ ଗଲା ଯାଇକି କହିବୁ କାହାକୁ, ବିଭୀଷଣଙ୍କୁ, ଏବେ ଅଙ୍ଗଦକୁ ଯାଇକି କହିବ ଯେ ପିତା ଶତ୍ରୁ ଭକ୍ତି ପୁଣ୍ୟ, ତୋର ବାପାଙ୍କର ଯିଏ ଶତ୍ରୁ ତାକୁ ତୁ କେମିତି ଭକ୍ତି କରୁଛୁ। ଠିକ ଅଛି, ଯେ ଅଙ୍ଗଦକୁ ଯାଇକି କହିବ ତୋର ବାପାର ଶତ୍ରୁ କିଏ, ମାନେ ଅଙ୍ଗଦ କହିଲେ କିଏ ରେ, ଅଙ୍ଗଦ ହେଉଛି ବାଳୀର ପୁଅ। ତ ବାଳୀର ପୁଅ, ବାଳୀର ପୁଅ ଅର୍ଥାତ୍ ବାଳୀକୁ କିଏ ମାରିଛି, ରାମଚନ୍ଦ୍ର ମାରିଲେ। ତ ରାମଚନ୍ଦ୍ର ହେଉଛନ୍ତି ବାଳୀର ବାପାଙ୍କର ଶତ୍ରୁ। ତ ସେଇ କ୍ଷେତ୍ରରେ ସେ କହୁଛନ୍ତି ଯେ ଅଙ୍ଗଦକୁ ଯାଇକି କହିବୁ ଯେ ତୋର ବାପାର ଶତ୍ରୁକୁ ତୁ କାହିଁକି ଏତେ ଭକ୍ତି ପୁଣ୍ୟ କରୁଛୁ, ବାଦର ଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ। ଅର୍ଥାତ୍ ତୋର ପିତୃବ୍ୟ, ପିତୃବ୍ୟ କହିଲେ ହେଉଛନ୍ତି ବାପାଙ୍କର ସାନ ଭାଇକୁ ପିତୃବ୍ୟ କୁହାଯାଏ ବା ଦାଦାଙ୍କୁ ପିତୃବ୍ୟ ବୋଲି କୁହାଯାଏ। ତ ଏଠି ଅଙ୍ଗଦର ଦାଦା କିଏ ନା ଅଙ୍ଗଦର ଦାଦା ହେଉଛି ସୁଗ୍ରୀବ, ନାଇଁ କି? ତେଣୁ ସେ ଏଠି କହୁଛନ୍ତି ଯେ ସୁଗ୍ରୀବ ସାଥିରେ ତୁ କଳହ କରିକି, ବାଦର ଚାଇ ଅର୍ଥାତ୍ କଳହ କରିକି ମାଡ଼ଗୋଳ ହେଇକି କ'ଣ କରେ ନା ତୋର ସୈନ୍ୟକୁ ବାହୁଡ଼େଇକି ନେଇଆସ। ତାପରେ କହୁଛନ୍ତି, ବିହୟ ଆସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଦ୍ରୁତ କେଁ କେଁ ଟିହୋ କହିଯେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ପର ଯେ। ଏଠି କ'ଣ ହେଲା, ଯେତେବେଳେ ଏଇ କଥା ରାବଣ କହିଲେ କାହାକୁ, ଶୁକସାରଣକୁ, ତ ଶୁକସାରଣ ସେତେବେଳେ କ'ଣ କରିଛନ୍ତି ନା ବିହୟ ଆସେ ବିହରି ସାଗର ଜିଣି ଯାଇ, ବିହୟ ଆସେ କହିଲେ କ'ଣ ନା ଆକାଶ, ଆକାଶରେ ବିହରଣ କରିକି, ଆକାଶରେ
उड़ी उड़ी कि सागर जिणी जाए अर्थात सागर को जिणी गले अर्थात सागर पार हेले समुद्र को पार हो जाती केमिति ना आकाश में उड़ी उड़ी कौ रूप जा बर्तक स्वरूप धृत केंटी हो कहीजे बर्तक बर्तक अर्थात हो बतक ठीक अच्छे बतक रूप से कौन होती ना केंटी हो शब्द करी बतक जमी केंटी हो शब्द करब्द करके आकाश में उड़ी जा सगर को जिणी जाते अर्थात सगर पारिगले विख्यात करू विंशति कर कहार बोध उभय भयर पलाई सत्वरजे विंशतिकर अर्थात रावण जहाँ कही विंशतिकर कौन पाई रावण को कह जाए जेहेतु तार दसटा मुंड कोड़ेटा हाथ तेणुताक विंशतिकर कह जाए कर कहले हाथ विंश कहले कोड़े तो विंशतिकर तो सी जा विख्यात कले अर्थात जहाँ रावण कही कहवापी से सब से गुड़ाक कहले जाए किगे विभीषण आंगद आगे जिते बहुत बोध उभय भयर पलाई सत्वर जे किसी गोटे है से कौन कले ना भय पाई से सांगे सांगे से बाहर की पलि आसुड़ी रावणे कही शुण देव रिपु बोला अनुज जीवी सीता समर्पजे तापर से भयर डरिकी से पलि आसापर से जा रावण को कहले बाहुड़ी की आसिले रावण को जाकि कहले बाहुड़ी रावणे कही शुण देव रिपु देव रिपु कहले रावण देव रिपु कहले कौन रे ना देवता मान जे रिपु रिपु कहले हूँ ये शत्रु ठीक अच्छे देवता जे शत्रु देव रिपु बोली कह जाए तो से बाहुड़ी आसिक रावण को कहले हे देवता शत्रु हे देव रिपु शुण बोला अनुज अनुज अर्थात सान भाई तुम सान भाई कहला जीवी सीता समर्पजे मुझ निश्चित भाव जी लंकापुरी को जीवा मना करनी मुझे लंकापुरी को किंतु प्रथम रावण को सीता छाड़क पड़ो मान सीता जो समर्पण करेंगे रामचंद्र आगे से लंकापुरी को जीवी एक किए विभीषण कहले जिते विभीषण को रावण कथा सब कही सुखसारण तापर कहते बंचिलु अंगदे अंग देवारु कि धर्मे वज्राघात समतल प्रहारा व्यमेजे से कहते बंचिलु अंगदे अंग देवारु कि धर्मे ना कि अर्थात अंगदर अंग देवारु आम बंचीगलु अर्थात अंगद जो आम को मारुला तार देहर चापड़ा जहाँ कि मारा से बाजबारू आम कि धर्म करूँ केवे के जाणी आम से बंची जाइ ठीक अच्छे बंचिलु अंगदे अंग देवारु धर्मे मैंने अंगदर अंगे आम अंग बाजबार आम बंची जाइ धर्म कर ठीक अच्छे वज्राघात समतल प्रहारा व्यमेजे वज्राघात जमी होता है वज्र कहार कौन अस्त्र वज्र हूँ इंद्रंकर अस्त्र वज्राघात मान घड़घड़ी शब्द घड़घड़ी मारे मान समस्ते छाड़ी जल्कि छारखार हो जाती ना कि सेमती वज्राघात समतल तल कहले हूँ हाथ हाथ ठीक अच्छे चापुड़ा को तल बोली कह जाए तो एमतीका गोटे चापुड़ा से प्रहारा आकाश मार्ग में जे आम से धर्म करूँ के जाणी आम बंची जाइ बाजी चूर्ण बा पाताल भजी थी विंध्यवानु तोषी हेले बंचाई दईबजे से कहते जदि बाजी था से जो चापुड़ाटा अंगदर से जो चापुड़ाटा जदि विंध्य भानु को बाजी था विंध्य पर्वत ठीक अच्छे भानु कहले पर्वत तेल विंध्य पर्वत को चापुड़ाटा बाजी था सी हूँ तो चूर्ण हो जाता ना पाताल को चली जाता तेणु आम मान तोषी हेले बंचाई दईबजे आम को भगवान खुशी है कि आमको हे तो बंचाई देती ना कि तो एमती भाव से व्याख्या करते मान वज्राघात समय थी से चापड़ा जे जदि से चापुड़ाटा विंध्य पर्वत को मध्य बाजि जाता से विंध्य पर्वत चूना हो जाता ना पाताल को चली जाता तेणु आम को भगवान दया कले आम उपर कौन सतोष है कि सी आमको बंचाई देती बल के बोलू बोले जिते शख से ही बारी राशि जनित तेते शख नाईजे से आहरी कह कहते ना तार बल के आम कहू जे से मैं ये शख ये शख आ शख यार मीनिंग कौन गोटे शख हूँ तुम संख्या विशेष जीव जमीक आम एक दुई तीन ये टाइप रणुंच ये हूँ आम शख पर्यंत जाऊँ गणी गणी की ना कि आउ गोटे शखर मीनिंग हूँ ये जो आम शख देखी थी तुम शख आम बजाऊ से शख कथा कहु जोटा कि समुद्र में मिले ठीक अच्छे तेल ये कहते बल के बोलू बोले जिते शख से ही तार आम बल के कहू से मान के शख शख से बल मान आम गणी पारून से बल ना कि बारी राशि जनित बारी राशि कहले पानी रे बारी राशि अर्थात समुद्र रे जो सात समुद्र रे मध्य से शख ना जी तार बल अच्छी ना यही भाव कहते देख वितरणे सगर किपांच पंचारा
ବିହେ ରାମ କୁଶସଜ୍ଜା ପ୍ରତି ଉତ୍ତର ଦେଲା ଯେ ସେ ଏଠି ଆଉ ଥରେ ରାବଣ ପଚାରୁଛନ୍ତି ଯେ ବିତରଣେ ସାଗର କିପାଞ୍ଚ ପଚାରିଲା ପଚାରିଲା ଅର୍ଥାତ୍ ରାବଣ ଏଠି ପଚାରୁଛନ୍ତି କାହାକୁ ନା ଶୁକଶାରଣକୁ ପଚାରୁଛନ୍ତି ଯେ ବିତରଣେ ସାଗର କି ପାଞ୍ଚ ପାଞ୍ଚ କହିଲେ ହେଉଛି ଏଠି ଉପାୟ ସାଗରକୁ ବିତରଣ କରିବା ବିତରଣ କଲେ ପାର ହେବା ସାଗରକୁ ପାର କରିବା ପାଇଁ ସମୁଦ୍ରକୁ ପାର କରିବା ପାଇଁ କି ପାଞ୍ଚ କରିଛନ୍ତି କି ଉପାୟ ପାଞ୍ଚିଛନ୍ତି ରାମଚନ୍ଦ୍ର ବୋଲି ରାବଣ ପଚାରୁଛି ଶୁକଶାରଣଙ୍କୁ ତ ସେହି ସମୟରେ ସେମାନେ ଉତ୍ତର ଦେଉଛନ୍ତି ପ୍ରତି ଉତ୍ତର ଦେଲେ କ'ଣ ନା ବିହେ ରାମ କୁଶସଜ୍ଜା ରାମ କୁଶସଜ୍ଜାରେ ଶୋଇଛନ୍ତି ବୋଲି ସେ ଉତ୍ତର ଦେଲେ ରାମ କୁଶସଜ୍ଜାରେ ଶୋଇଛନ୍ତି କ'ଣ ପାଇଁ ବରୁଣକୁ ପ୍ରସନ୍ନ କରିବା ପାଇଁ ସେ ଉତ୍ତର ଦେଇଛନ୍ତି କିଏ ଶୁକଶାରଣ ରାବଣଙ୍କୁ ଜଣାଇଛନ୍ତି ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ ଠିକ ଅଛି ତ ଏଠି ରାବଣ କ'ଣ କରିଛି ନା ଧୀର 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 ହସ ହସିଛି ମନ୍ଦ ହାସ କହିଲେ ଅଳ୍ପ ହସ ଠିକ ଅଛି ତ ବିରସକୁ ମନ୍ଦ କରିକି ଅର୍ଥାତ୍ ସେ ତାର ମୁହଁକୁ ଟିକେ ଉଲ୍ଲାସିତ କରିକି ଧୀର ହସ ଗୋଟେ ହସିକି ତାର ମନରେ କ'ଣ ମୁଖରେ ଧୀର ହସ ଅଳ୍ପ ହସ ଆସିଯାଇଛି ଆଉ ସିଏ କ'ଣ କହୁଛି କି କରିବ ଏଡ଼େ ହୀନ ପରାକ୍ରମେ ଯେ ଏତେ ହୀନ ପରାକ୍ରମରେ ଏତେ ଟିକିଏ ପରାକ୍ରମରେ ଏତେ ଟିକିଏ ବଳରେ ସିଏ ବା ମୋର କ'ଣ କରିପାରିବ ମୁଁ ଦେବତାମାନଙ୍କୁ ହରେଇଛି 33 କୋଟି ଦେବତା ମୋ ପାଖରେ ହାରିଛନ୍ତି ଆଉ ଇଏ ଗୋଟେ ସାର୍ ମଣିଷଟିଏ ମୋର ବା କ'ଣ କରିପାରିବ ଠିକ୍ ଅଛି ଏଇଭଳିଆ ଭାବରେ ରାବଣ କହିଛି ତ ପିଲା ଏଇଠି ତମର ସରିଛି ରାମଚନ୍ଦ୍ରଙ୍କ ଲଙ୍କାଯାତ୍ରା ଅନୁକୂଳ ତ ମୁଁ ଆଶା କରୁଛି ତମମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନେବ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ ଆଉ କୌଣସି ଜାଗାରେ ବି ଯଦି କିଛି ଡାଉଟ୍ ଅଛି କୌଣସି ଶବ୍ଦକୁ ନେଇକି ହଉ କିମ୍ବା କିଛି ବି ହଉ ତମମାନେ ଫ୍ରିଲି କମେଣ୍ଟ କରିପାରିବ ମୁଁ ନିଶ୍ଚିତ ଭାବେ ତମମାନଙ୍କ ରିପ୍ଲାଏ କରିବା ପାଇଁ ଟ୍ରାଏ କରିବି ୟା ପରେ ଏହା ଯେଉଁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ରହିଛି ଆକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି ଧନ୍ୟବାଦ।